ସାବଧାନ, ଏହି ଗୋଟିଏ ଭୁଲ ଯୋଗୁ କଟିଯିବ ରାସନ କାର୍ଡ। ଭାରତ ସରକାର ଗରିବ, ଅଭାବୀ ଲୋକଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ଏହି ଯୋଜନାଗୁଡ଼ିକର ଅନେକ ଲାଭ ପାଇବାକୁ ଆପଣଙ୍କ ପାଖରେ ରାସନ କାର୍ଡ ଥିବା ଆବଶ୍ୟକ। ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ଆଧାରରେ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ ଦିଆଯାଇଥାଏ। ହେଲେ କିଛି ଲୋକ ଯୋଗୁ ସେମାନଙ୍କର ରାସନ କାର୍ଡ ବାତିଲ ହୋଇଯାଏ। ଆସନ୍ତୁ ଜାଣିବା, କେଉଁ ଭୁଲ ଯୋଗୁ ଏଭଳି ହୋଇଥାଏ। ଦୀର୍ଘ ସମୟ ଧରି ରାସନ କାର୍ଡ ବ୍ୟବହାର ନ ହେବାରୁ ରାସନ କାର୍ଡ ବାତିଲ ହୋଇଯାଇଥାଏ। ସେହିପରି କିଛି ବ୍ୟକ୍ତି ଠକେଇ କରି ରାସନ କାର୍ଡ ନିଜ ନାମରେ କରିଥାନ୍ତି। ସରକାର ଏହି ନକଲି ରାସନ କାର୍ଡଗୁଡ଼ିକୁ ଚିହ୍ନଟ କରି ବାତିଲ କରନ୍ତି। ରାଜ୍ୟରେ 14,50,000 ମୃତ ହିତାଧିକାରୀଙ୍କ ନାମରେ ରାସନ ହଡପ ହେଉଥିଲା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସେସବୁ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ସ୍ଥାନରେ ନୂତନ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ଯୋଗାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନୂଆ ରାସନ କାର୍ଡ ପାଇବା ପାଇଁ ପ୍ରାୟ 10 ଲକ୍ଷରୁ ଊର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ପାଇଁ 3.25 କୋଟି ଲୋକଙ୍କୁ ସାମିଲ କରାଯାଇଛି।